କ୍ରୋଧରେ ପ୍ରକମ୍ପିତ ହେଲେ ପ୍ରଭୁ ରାମଲାଲଜୀ। ଡାକିଲେ, ରେ ଭରତ, ତମେ ଯାଅ, ଲକ୍ଷ୍ମଣକୁ ଧରି ଇଏ ତପ୍ତ ତୈଳ କୁଣ୍ଡ ମଧ୍ୟରେ ତାକୁ ନିକ୍ଷେପ କର। ପ୍ରଭୁ ରାମଙ୍କର ନିର୍ଦ୍ଦେଶାନୁକ୍ରମେ ଭରତ ଆଜ୍ଞା ଲକ୍ଷ୍ମଣଙ୍କ ପାଖରେ ଉପସ୍ଥିତ ହୋଇ ଲକ୍ଷ୍ମଣକୁ ଆଣି ତପ୍ତ ତୈଳ କୁଣ୍ଡରେ ତାଙ୍କୁ ଫିଙ୍ଗି ଦେଲେ। ତପ୍ତ ତୈଳ କୁଣ୍ଡରେ ଲକ୍ଷ୍ମଣ ଭସ୍ମୀଭୂତ ହୋଇଗଲେ। ଅଯୋଧ୍ୟାବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଭୁ ପରଂବ୍ରହ୍ମ ରାମ, ଉର୍ମିଳା, ସୀତା, ଶ୍ରୁତଘାତୀ, ମାଣ୍ଡବୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡ ମଧ୍ୟରେ ଭସ୍ମୀଭୂତ ହେଇଗଲେଣି। ସୀତାଙ୍କୁ ସମସ୍ତେ ଅସତୀ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସୀତା ଆଜି ଦମ୍ଭ ସହକାରେ କହୁଛି, ଦେଖନ୍ତୁ ଅଯୋଧ୍ୟାବାସୀ, ମୁଁ ଥରେ ଅଗ୍ନି ପରୀକ୍ଷା ଦେଇଥିଲି, ଆଉ ଥରେ ମୁଁ ଆଜି ଲକ୍ଷ୍ମଣଙ୍କ ପାଇଁ ମଧ୍ୟ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ତେଣୁ ସୀତା କଣ କହିଲା ଆଜ୍ଞା, ଶୁଣନ୍ତୁ ରାମାୟଣର ଅପୂର୍ବ ରସ। ସୀତା ସେଇ ତପ୍ତ ତୈଳ କୁଣ୍ଡ ଆଡ଼କୁ ଚାହିଁଲେ। ସୀତା କହିଲେ, ମୋ ଦେହରେ ଯଦି ପାପ ଥିବ, ତାହେଲେ ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡରେ ଭସ୍ମୀଭୂତ ହୋଇଯାଆନ୍ତୁ। ଆଉ ଯଦି ମୋ ଦେହରେ ପାପ ନଥିବ, ନିଷ୍ପାପ ହୃଦୟ ହୋଇଥିବ, ଲକ୍ଷ୍ମଣ ତପ୍ତ ତୈଳ କୁଣ୍ଡ ମଧ୍ୟରୁ ବାହାରି ଆସନ୍ତୁ। ପ୍ରଭୁ ଶ୍ରୀରାମଲାଲଜୀ ମଧ୍ୟ ଲକ୍ଷ୍ମଣ ଉଦ୍ଧାର ପାଇଁ ସେ ମଧ୍ୟ ଡାକିଥିଲେ। ସୀତାଙ୍କର କଥା, ସୀତାଙ୍କର ବାକ୍ୟ ଏତେ ଦୃଢ ଥିଲା ଯେ ତାଙ୍କ ବାକ୍ୟରେ ଅନୁଜ ଲକ୍ଷ୍ମଣ, ସୁମିତ୍ରାଙ୍କର ନନ୍ଦନ, ସେଇ ତପ୍ତ ତୈଳ କୁଣ୍ଡ ମଧ୍ୟରୁ ଆଜ୍ଞା ଆବିର୍ଭାବ ହେଲେ। ରାମ ସଙ୍ଗେ ସଙ୍ଗେ ଲକ୍ଷ୍ମଣକୁ ଆଲିଙ୍ଗନ କଲେ। ରାମ କହିଲେ, ରେ ଭାଇ, ତୁ ମୋ ପାଇଁ କେତେ କଷ୍ଟ ସହିଲୁ ରେ, କେତେ କଷ୍ଟ ସହିଲୁ। ଧିକ ଏ ଜୀବନ, ତୋତେ ମୁଁ କେତେ କଷ୍ଟ ଦେଲି। 14 ବର୍ଷ ବନବାସ ପରେ ପୁଣି ତୋତେ ତପ୍ତ ତୈଳ କୁଣ୍ଡରେ ମୁଁ ନିକ୍ଷେପ କଲି। ଇଏ ଜୀବନକୁ ଧିତ୍କାର କରୁଛନ୍ତି ଆଜି ଅନ୍ତର୍ଯାମୀ ପୁରୁଷ ପରଂବ୍ରହ୍ମ ରାମ।